আমি সুরাপান কলু পূজা সরিলা দক্ষিণা নেই ঘর পূজা দক্ষিণা নেব পুଅ ଆଉ ଗଲା ବେଳେ ଗୋଟେ ଭାକାରୀ ବୋଲି ଗୋଟେ କୁଆଟା ରଖିଛି ତାକୁ ନେଇଯିବ ଘରେ ବସି ଅଏସ୍ କରିବ ଯା ଯା ଏ ମନ କୁହେ ତ ଦେବ ଦକ୍ଷିଣା ପାଇଁ ଭାଗବତ ବସି ପୂଜା କରେ ସେ ଭାଗବତ ବସି ପୂଜା କରେ ଯତ ମନଙ୍କ ମଙ୍ଗଳ ପାଇଁ ଯତ ମନଙ୍କ ପୂଜା ଫଳ ପାଇଁ ଯତ ମନଙ୍କ ପିତୃ ପୂଜା ପୂଜା କରି ପୁରୋହିତେ ଗଙ୍ଗାର ସବ ବିସର୍ଜନ କରି ଭୟରେ ପିଣ୍ଡଦାନ କଲେ ପିତୃ ପୁରୁଷ ଉଦ୍ଧାର ପାଇଯିବ ବୋଲିছে ନା ତମ ଘରେ ପଶିଆ ପିତୃ ପୂଜା କରେ ପୁରୋହିତେ ତମ ଘରେ ପଶି ହଜାର ମନ୍ଦିର ତିଆରି କରେ ସେ ମନ୍ଦିର ଦେବତା ପୂଜା ପାଇବେ ଆଉ ରାଜ୍ୟ ପୂଜା ପାଇବେ ବଗାଟାକୁ ତମେ ମଶାର ପଚାର କନି ଦକ୍ଷିଣରେ ଚୁପଚାପ ଘରକୁ ଯା ରାଜା କହିଛି ତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ସୁତଦେବତା ଭାଗବତ ଶୁଣିଥିଲେ ଶ୍ରୀମଦ ଭାଗବତ ମହାତ୍ମା କହିଲେ କରିବନି ଆରେ ସେ ଭାଗବତ ମହାତ୍ମା କହିବା ବନ୍ଦ କର होला ପ୍ରେସ ମୋର କହିଲା ବ୍ରାହ୍ମଣ ବୋଲେ କହି ମୋର ପୁତ୍ର ପୁରୀ ହଉନ ତମେ ଅବମାନନା କରୁଛ ଏମିତି ତ ମୋ ହାତ ମୁଖା କରିଦେବି ଆମେ ଯିବି ବୋଲି କୋଉଠି କହିଲା ସବୁ